ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି। ତ ସାଙ୍ଗମାନେ, ଆଜି ହଠାତ୍ କୁଆଡ଼େ ପ୍ରୋଗ୍ରାମ୍ ହେଲା, ଚାଲନ୍ତୁ ଦେଖିବା। ତ ଆମେ ବାହାରିଲୁ ପୁରା ରେଡ଼ି ହେଇକି। ଏଇଟା କେହି କହିବାକୁ ବି ନାହାନ୍ତି, ଆମେ ଏମିତି ରେଡ଼ି ହେଲୁ ବୋଲି। ଆଉ ଏମାନେ ତ ଗୋଡ଼ ଟେକିକି ରହିଛନ୍ତି, ସାଙ୍ଗେ ସାଙ୍ଗେ କୁଆଡ଼େ ପ୍ରୋଗ୍ରାମ୍ ହେଲେ ଯିବା ପାଇଁ। ତ ଗାଡ଼ି ଆସି ସାଙ୍ଗେ ସାଙ୍ଗେ ରହିଗଲା, ତ ସାଙ୍ଗେ ସାଙ୍ଗେ ଯାଇକି ଗାଡ଼ିରେ ବସିଗଲେ ଦୁଇ ଜଣ। ତା ସହିତ ଆସି ବେବି ଦିଦି ଆସି ପହଞ୍ଚିଗଲେ। ପଚାରିଲା, କୁଆଡ଼େ ଯିବୁ? ତ ସିଏ ବି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲା, ଆମେ ଯାଉଛୁ ଟିକେ ବୁଲିବାକୁ, ତ ଆସିକି ତୋତେ ଭିଡ଼ିଓ ଦେଖିବି କହିଦେଇକି ତାର ଆମେ ବାହାରିଲୁ। ଯିବା ବି ଟିକେ ଲେଟ୍ ହେଇଯାଇଥିଲା, ବହୁତ ଲେଟ୍ ହେଇଗଲାଣି। ଆମେ ବାହାରି ବାହାରି ଯାଇକି ରାସ୍ତାରେ ପହଞ୍ଚୁ ପହଞ୍ଚୁ ଯାଇକି ଗୋଟେ ଦୋକାନରେ ପହଞ୍ଚିଗଲେ। କିଛି ଚକୋଲେଟ୍, କୁରକୁରି ଆଉ କିଛି ସାମାନ ନେବା ପାଇଁ ପହଞ୍ଚି ଯାଇଥିଲୁ ସେଠି। କିଣାକିଣି ସାରି ତ ଆମେ ପୁଣି ଗାଡ଼ିରେ ବସିଲୁ, ପୁଣି ବାହାରିଲୁ। କେତେ ଥର ବାହାରିବୁ, କେତେ ଥର ଗାଡ଼ିରେ ବସିବୁ, ରାସ୍ତା ସାରା ଠିକ୍ ନାହିଁ। ତାପରେ ଆମେ ଯାଇକି ପହଞ୍ଚିଗଲୁ ନରଖୁଣା ବନ୍ଧୁମାନଙ୍କ ପାଖରେ। ତ ଆଜି ଆମର ଥିଲା ଗେଟ୍ ଟୁଗେଦର, ମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ତ ଯାଇକି ହଠାତ୍ ଆମର ନ ଯିବାର ନଥିଲା, ତ ଯାଇକି ଆମେ ପହଞ୍ଚିଗଲୁ। ହଁ ଯିବି ନା ଯିବିରେ ଯାଇକି ବନ୍ଧୁମାନଙ୍କ ପାଖରେ ପୁଣି ପହଞ୍ଚିଗଲେ ଫାଇନାଲ୍। ସେଠି ପହଞ୍ଚୁ ପହଞ୍ଚୁ ଆମର ଆରମ୍ଭ ହେଇଥିଲା ଫଟୋ ସୁଟ୍ କାର୍ଯ୍ୟକ୍ରମ, କାହିଁକିନା ଏତେ ଦିନ ପରେ ବହୁତ ସାଙ୍ଗମାନେ ଦେଖା ହେଇଥିଲା। ତ ଆମର ଆରମ୍ଭ ହେଇଥିଲା ବହୁତ ସାରା ଫଟୋ ସୁଟ୍। ସମସ୍ତେ ଏତେ ଦିନ ପରେ ଦେଖା ସାକ୍ଷାତ ପରେ ଆମେ ଯାଇ ଭାବିଲୁ, ଯାହା ହଉ ଏତେ ଦିନ ପରେ ସବୁ ସାଙ୍ଗମାନେ ଦେଖା ହେଇଯିବ। ଆଉ ତାଙ୍କ ପିଲାମାନେ ଦେଖନ୍ତୁ କେତେ ମନ ଖୁସି, ଆଉ ମୋ ଝିଅମାନଙ୍କର ତ ଖୁସି ନ କହିଲେ ସରେ। ସମସ୍ତେ ଦେଖନ୍ତୁ କେମିତି ନାଚୁଛନ୍ତି। بوس عندي خوش فصلة يا اخي تبوس تبوس، والله خوش يا اخي تبوس تبوس، عندي خوش فصلة يا اخي تبوس। ପୁରା ଲମ୍ବା ଲାଇନ୍ ଦେଖନ୍ତୁ। ଆମେ କେତେ ସାଙ୍ଗ, କାହାର ବି ଏତେ ସାଙ୍ଗ ନଥିବ। ତାପରେ ଆମେ ଠିଆ ହେଇକି ଭଲ ଭଲ ପୋଜ୍ ନେଇକି ଫଟୋ ନେଇଗଲୁ। ତାପରେ ପିଲାମାନଙ୍କୁ ଭୋକ ଲାଗିବନି, ବହୁତ ଲେଟ୍ ବି ହେଇଗଲାଣି, ତ ଆମେ ପିଲାମାନଙ୍କୁ ଖାଇବାକୁ ଫାଷ୍ଟ ଦେଇଦେଲୁ। ତାପରେ ମା ମାନେ ଖାଇଲେ, ଆଉ ସବୁ ସାଙ୍ଗମାନେ ବି ମିଶିକି ସମସ୍ତେ ମା ବାପା ସବୁ ଖାଇଲେ। ଖାଇବା ବି ବଢ଼ିଆ ଟେଷ୍ଟ ହେଇଥିଲା, ଆଉ ସମସ୍ତଙ୍କ ମନ ପସନ୍ଦର ବି ଖାଇବା ହେଇଥିଲା। ଖାଇସାରିଲା ପରେ ପୁଣି ଟିକେ ମଜାମସ୍ତି, ନାଚ ଗୀତ ପୁଣି ଚାଲିଲା। ତାପରେ ଫାଇନାଲ୍ ଆମେ ବସିବୁ ବୋଲି ପାଲ, ପୁଅ ପିଲାମାନେ ପାଲ ଫାଲ ଟିକେ ଟାଣିଲେ, ଝିଅ ପିଲା ସବୁ ଚେୟାରରେ ବସିବେ ବୋଲି ଫଟୋ, ଲାଷ୍ଟ ଫଟୋ ଗୋଟେ ଉଠିବାର ଥିଲା। କାହିଁକିନା ବର୍ଷକ ଥରେ ଆମର ସାଙ୍ଗ ମିଳନ, ସବୁ ବନ୍ଧୁ ମିଳନ ଗୋଟେ ହୁଏ, ଆଉ ସେଇ ଫଟୋ କ୍ୟାପଚର୍ ପାଇଁ ଆମେ ଗୋଟେ ଫାଇନାଲ୍ ଗୋଟେ ରେଡ଼ି ହେଉଥିଲୁ ଗୋଟେ ଫଟୋ ଉଠିବା ପାଇଁ। ଆଉ ଏମାନଙ୍କର ତ ନାଚ ତ ସରୁନଥିଲା, ଆଉ ସରିବନି ମଧ୍ୟ। ସନ୍ଧ୍ୟା ହେଇ ଆସିଲା, ତ ଆମେ ସେଠୁ ବାହାରିଲୁ।